ଜାଣିପାରିଥିବେ କି ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ନିଜ ମୋବାଇଲରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ନିଜ ମୋବାଇଲରେ ଥିବା ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତାପରେ ସର୍ଚ୍ଚ ବାରରେ ଟାଇପ୍ କରିବେ COWIN। କଲା ପରେ COWIN.gov.in ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱେବସାଇଟଟି ଓପନ୍ ହେଇଯିବ। ପେଜଟି ଓପନ୍ ହେଲା ପରେ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କଲେ ଆପଣ ଫୁଲ୍ ପେଜଟି ଦେଖିପାରିବେ। ତାପରେ ପେଜଟିକୁ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ସାର୍ଟିଫିକେଟରେ ଥିବା ଗେଟ୍ ସାର୍ଟିଫିକେଟ୍ ଆଇକନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଆପଣଙ୍କର ସେହି ନମ୍ବରକୁ ଗୋଟିଏ OTP ଯିବ। ତାପରେ ଆପଣଙ୍କର ସେହି ମୋବାଇଲ ନମ୍ବରକୁ ଯାଇଥିବା OTPଟିକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, କେତୋଟି ଡୋଜ୍ ନେଇଛନ୍ତି, ଭ୍ୟାକ୍ସିନର ନାମ, ସବୁକିଛି। ତାପରେ ଆପଣ ଶୋ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିଯିବ। ସାର୍ଟିଫିକେଟଟିକୁ ଆପଣ ଡାଉନଲୋଡ୍ କରିପାରିବେ, ନହେଲେ ଡିଜିଲକରରେ ସେଭ୍ କରି ରଖିପାରିବେ। ବର୍ତ୍ତମାନ ଆମେ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବା, ତେଣୁ ଆମେ ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିବା। ବନ୍ଧୁଗଣ, ମୁଁ ମୋ ସାର୍ଟିଫିକେଟଟିକୁ ଆଗରୁ ଥରେ ଡାଉନଲୋଡ୍ କରିସାରିଛି, ତେଣୁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବା ପାଇଁ ମୋ ସାର୍ଟିଫିକେଟଟିକୁ ଆଉ ଥରେ ଡାଉନଲୋଡ୍ କରୁଛି। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମର ସାର୍ଟିଫିକେଟଟି ଡାଉନଲୋଡ୍ ହେଇସାରିଛି। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।